ଦର୍ଶକ ବନ୍ଧୁ, କାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମୀମାନେ ରାଜରାସ୍ତା ଓହ୍ଲେଇକି ହୋ-ହାଲ୍ଲା କରିଥିଲେ। ମୋହନ ମାଝୀଙ୍କ ବିରୁଦ୍ଧରେ ଗର୍ଜନ ଉପରେ ଗର୍ଜନ କରି ନାରା ଲଗାଇଥିଲେ ଯେ ମୋହନ ସରକାର ଆମକୁ ବୋକାଚୁଦା ବନେଇ ଦେଇଛି, ଚୁତିଆ ଚୁଦା ବନେଇ ଦେଇଛି, ଆମକୁ ଚାକିରି ନାହିଁ, ବାକିରି ନାହିଁ, ଆମକୁ ବିଦେଶକୁ ଦାଦନ ଛାଡ଼ୁଛି। ଆଜ୍ଞା, ଏଇଟା ଆପଣମାନଙ୍କୁ ସତ ଲାଗୁଛି ନା ମିଛ ଲାଗୁଛି? ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହୁଛି, ଆଗ ସରକାର କ'ଣ କରିଥିଲେ। ଯଦି ଏଇ ସରକାର ଏବେ 7 ମାସରେ ଏତିକି ନାରାବାଜି ଲଗାଉଛନ୍ତି, ଆଗ ସରକାର 25 ବର୍ଷ ଥିଲା, ସେଇମାନଙ୍କୁ କାହିଁକି କହୁନଥିଲେ? ଦର୍ଶକ ବନ୍ଧୁ, କାଲି ଯେଉଁ କଂଗ୍ରେସ ବାଲା ଯେଉଁ ଗର୍ଜ ଗର୍ଜିଲେ ଭାଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ, କାନ ନାକ ପଟେଇ ଦେଲେ ଯେ ଛିରେ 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 ମୋଦି, ଛିରେ ଛିରେ ଛି, ଦେଶକୁ ବିକିଲୁ, ରାଜ୍ୟକୁ ବିକିଲୁ, ଦାଦନ ପଟେଇ ଦେଲୁ, ଗରିବ ହାତରେ ତାଡ଼ି ଧରେଇ ଦେଲୁ, ଏମିତି ଗର୍ଜିଲେ। ଆଉ ଗୋଟେ କଥା ମୁଁ କହିବି, ଆପଣ ଶୁଣିବେ। ଚିରେ ଚିରେ ପାଣ୍ଡୁ, ଚିରେ ଚିରେ ଚି, ଇଟିଲି ଖାଇଲୁ, ସାମ୍ବାରି ଖାଇଲୁ, ସାଲା ଓଡ଼ିଶାକୁ ବିକାରି କଲୁ, ହେଲିକପ୍ଟରରେ ଗିରି ଗିରି ବୁଲି ଦେଲୁ, ଆଉ ଶଳା ଶଙ୍ଖକୁ ମୋର ଭାଙ୍ଗି ଦେଇ ତାମିଲନାଡ଼ୁ ପଳେଇ ଗଲୁ। ଏଇଟା ଯଦି କହିଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା। କାରଣ ସେତେବେଳେ ପୂର୍ବ ସରକାର ଥିଲା ନା, ଆଗରୁ ପୂର୍ବ ସରକାର ଥିଲା ଯେ ଆମ ଓଡ଼ିଶାରେ ତ ମା ଭଉଣୀମାନେ ଟିକେ ତାଙ୍କ ଆଗକୁ ଟିକେ ଦେଖାଯାଉ, ପଦ୍ମ ପାଖୁଡ଼ା ଟିକେ ଫୁଟିଲା ପରେ ଯାହା ହେବ। ଏବେ ତ 7 ମାସ 8 ମାସ ହେଇଛି ସରକାର ଆସିବା ଦିନଠୁ। ତ ଆଗରେ ଆଗକୁ ଦେଖି ଦେଖାଯିବ କ'ଣ ନ ହେବ ହେବ ଯେ ଏବେଠୁ ଛାନିଆ ହେଲେ କ'ଣ ହେବ?